ଦେଖନ୍ତୁ ଟ୍ରାକ୍ଟରରେ ବୁହା ଚାଲିଛି, ଟ୍ରାକ୍ଟରରେ ବୁହା ଚାଲିଛି ଅଳିଆ। ଏଠି ନୂଆ ତିଆରି ହୋଇଥିବା ଡମ୍ପିଂ ୱାର୍ଡ଼ ମଶା ଉତ୍ପାଦନ କେନ୍ଦ୍ରର କଞ୍ଚାମାଲ ସବୁ ଯୋଗାଇ ଦିଆଯାଉଛି। ଦେଖନ୍ତୁ ମହାନଗର ନିଗମ ପଇସା ଖର୍ଚ୍ଚ କରିକି ଥରେ ଏଠିକି ଆଣିକି ଡମ୍ପିଂ କରିବେ ଏବଂ ପୁଣି ଏଇଠୁ ପଇସା ଖର୍ଚ୍ଚ କରିକି ନେଇକରି ଆଉ ଗୋଟେ ଡମ୍ପିଂ ୱାର୍ଡ଼ରେ ପକାଇବେ। ମାନେ କେଉଁଭଳି ଗୋଟେ ପଇସା ଖାଇବା ପାଇଁ ଗୋଟେ ଚେନ୍ ତିଆରି କରାଯାଇଛି। ଦେଖନ୍ତୁ ଲୋକମାନଙ୍କ ମାଧ୍ୟମରେ ଉଠାଯିବ, ଟ୍ରାକ୍ଟର ମାଧ୍ୟମରେ ଉଠାଯିବ, ଗୋଟେ ଜାଗାରେ ଗଦାଯିବ, ପୁଣି ଏଠୁ ଗାଡ଼ି ଲଗାଇକରି ବୋହି ନେଇକରି ଆଉ ଗୋଟେ ଜାଗାରେ ପୁଣି ଡମ୍ପିଂ ହେବ। ଇଏ ହେଉଛି ମହାନଗର ନିଗମ, ଇଏ ହେଉଛି ସ୍ମାର୍ଟ ସିଟି। ଏବଂ କେଉଁଭଳି ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଏଠି 100 ମିଟର ଦୂରରେ ହେଉଛି ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାକୁ ଭଙ୍ଗା ଚାଲିଛି। କ'ଣ ନା ଆମେ ନବନିର୍ମାଣ କରୁଛୁ, ଆଗକୁ ହକି ଖେଳ ଅଛି, ସୌନ୍ଦର୍ଯ୍ୟକରଣ ଚାଲିଛି, କିନ୍ତୁ ଏଠି 100 ମିଟର ଦୂରରେ ନୂଆ ନୂଆ ଡମ୍ପିଂ ୟାର୍ଡ଼ ତିଆରି ହେଉଛି। ଆପଣମାନେ ଚିନ୍ତା କରନ୍ତୁ ଭୁବନେଶ୍ୱର ମହାନଗର ନିଗମ କେଉଁଭଳି ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକରି ଲୋକଙ୍କର ଜୀବନ ଜୀବିକାକୁ ବରବାଦ କରିକିରି କେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ନାଁରେ ବରବାଦ କରୁଛନ୍ତି ଏବଂ ପଇସା ଖାଇବା ପାଇଁ କେଉଁଭଳି ଭାବରେ କାମ ସବୁ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ।